ମାନେ ରାଜୁ ସିଣ୍ଡ୍ରୋମ ହେଲାଣି ରାଜୁ ଧାମନଗରରେ ରାଜୁ ସିଣ୍ଡ୍ରୋମ ଯୋଗୁଁ ହାରିଗଲେ ଏମିତି ନ ହଉ ଚବିଶ ରେ ନାଇଁ ନାଇଁ ଆମର ନେତା ଗୋଟେ ନୀତି ଗୋଟେ ନବୀନ ପଟ୍ଟନାୟକ ଅଲଗା ଦଳର ଏସବୁ ସିଷ୍ଟମ ନାହିଁ ନାଇଁ ଦଳ ଦଳ ଭିତରେ ବହୁତ ଜାଗାରୁ ଏମିତି ଆସିଛି ଏକ୍ସାମ୍ପଲ ଆସିଛି ସୋରରୁ ଆସିଛି ଜଳେଶ୍ୱରରୁ ଆସିଛି ନୀଳଗିରିରୁ ଆସିଛି ପରିବାର ବି ଭିତରେ ଭିତରେ କନ୍ଦଳ ରୁହେ ମତାନ୍ତର ମନାନ୍ତର ରୁହେ ଚାରି କୋଟି ପରିବାରକୁ ନେଇ ଚଲେଇଲା ବେଳେ ଆଠଗଡ଼ରେ ମତାନ୍ତର ନା ମନାନ୍ତର ଆମେ ଯେହେତୁ ଦଳରେ କାମ କରୁଛୁ ଦୀର୍ଘ 22 ବର୍ଷ 25 ବର୍ଷ କାମ କରୁଛୁ ଏଠି କେବଳ ଜଣେ ବିଧାୟକ ଅଛନ୍ତି ଜଣେ ପୁରୁଷ ଲୋକ ମହିଳାଙ୍କର ଏଇ ଯୋଉ ମାନେ ଯୋଉ ପ୍ରୋଟେଷ୍ଟ ହଉଛି ସୌମ୍ୟ ବାବୁ ଅଛନ୍ତି ତିନି ଚାରି ଦିନ ତଳର କଥା ଏବଂ ଆପଣ ଦେଖିବେ ଏଇ ଯୋଉ କଥାଟା ଅକ୍ଷୟ ଭାଇ କହିଲେ ଏବେ ବରିଷ୍ଠ ସାମ୍ବାଦିକ ଯେ ଏଠି ତାଙ୍କୁ ବାଧ୍ୟ କରାଯାଇଥିବ ତାଙ୍କର ବହୁତ କମ୍ପଲସନ୍ ଥିବ ଯେ ଆପଣ ସେଠିକି ଯାଆନ୍ତୁ ଏଇ କଥା ଯଦି ସତ ହେଇଥିବ ତାହେଲେ ଏଇଟା ସାଂଘାତିକ କଥା ତା ମାନେ ସରକାର ବିଜୁ ଜନତା ଦଳ ସରକାର ଜଣେ ବିଧାୟକଙ୍କୁ କ'ଣ ବାଧ୍ୟ କରୁଛି କି ଯେ ଆପଣଙ୍କର ବିଜନେସ୍ ଅଛି ଆପଣଙ୍କର ଗୋଟେ ଏମ୍ପାୟାର ଚାଲିଛି ଆପଣଙ୍କର ସଂଗଠନ ସମ୍ପାଦକ ବି ନାହାନ୍ତି ଏଠି ଆଉ କେହି ନଥିଲେ ଏତେ ରାଜ୍ୟ ଓଡ଼ିଶା ରାଜନୀତିରେ ସର୍ବାଧିକ ୟୁଟର୍ନ କରୁଥିବା ଲୋକ କହୁଛନ୍ତି ଆପଣଙ୍କୁ ଟିକେଟ ନ ମିଳିବ ସେତେବେଳେ ସମୟ କହିବ ମାନେ ଆପଣଙ୍କ ମାନେ ଆପଣଙ୍କ ମନେ ଆପଣ ଶୁଣନ୍ତୁ ମାନେ ସବୁ ଆପଣଙ୍କ ଭଳିଆ ଏମିତି 147 କନ୍ଷ୍ଟିଚୁଏନ୍ସି ଅଛନ୍ତି ମୁଁ କହୁଛି ଏବଂ ଇଏ ରାଜୁ ସିଣ୍ଡ୍ରୋମ ଆପଣଙ୍କ ଉପରେ ପକେଇବ ବହୁତ ବହୁତ ଧନ୍ୟବାଦ ଆପଣ ବଡ ଏକ୍ସାମ୍ପଲ ଆପଣ ରାଜୁ ସିଣ୍ଡ୍ରୋମ ହେବେ ଆପଣ ବଡ ଏକ୍ସାମ୍ପଲ ଆପଣ ରାଜୁ ଦାସ ହେଇକି ବାହାରିବେ।